ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଅଛି ମୁଁ ଘରେ। ତ ଘରେ ଥାଇ କ'ଣ କରିବି? ମୋର କମ୍ପ୍ୟୁଟର ଏକ୍ଜାମ୍ ଆସୁଛି, ସେଥିପାଇଁ ମୁଁ ଘରେ ଘରେ ଟିକେ ବସି ପଢ଼ୁଥିଲି। ତ କମ୍ପ୍ୟୁଟର ଏକ୍ଜାମ୍ ମୋର 2ଟା ପେପର୍ ଦେବି। ମୁଁ ଓ ଲେଭେଲ୍ କୋର୍ସ କରୁଛି। ଏସବୁ ମୋର ଖାତା ଗୁଡ଼ା, କମ୍ପ୍ୟୁଟର ଖାତା ଗୁଡ଼ା। ମୁଁ କ'ଣ ପଢ଼ିବି ଏଥିରୁ ମୁଁ ନିଜେ ବି ଜାଣିପାରୁନି। ଏତେ ସବୁ ବିଷୟ କେମିତି ସାରିବି? ବାସ୍, ଖାତା ମେଲୁକି ଆପଣମାନଙ୍କୁ ଦେଖାଉଛି, କେତେ ସାରା ନୋଟ୍ ଅଛି। ଆଉ ଆକୁ ମୁଁ ସାରିବି। ମୋର ଜୁଲାଇ 11, ମାନେ 11ରେ ମୋର କମ୍ପ୍ୟୁଟର ଏକ୍ଜାମ୍, ଯେଉଁଟାକି ଉତ୍କଳ ୟୁନିଭର୍ସିଟିରେ ହେବାକୁ ଯାଉଛି। ଆଉ ଏସବୁ ଖାତାରେ ଏସବୁ କୋର୍ସ ଦେଖିକି ମୋର ମୁଣ୍ଡ କ'ଣ ହେଲା। ଆଉ ଓ ଲେଭେଲ୍ରେ ଯେଉଁ ପାଇଥନ୍, ଆଇଓଟି, ଜାଭା ସ୍କ୍ରିପ୍ଟ, ୱେବ୍ ଡିଜାଇନ୍, ଏସବୁ ଯେଉଁ ଅଛି, ୟାକୁ ଦେଖିକି ତ ଜାଣିଥିବେ କେଉଁ ଭଳିଆ କୋର୍ସ ସବୁ। ବେସିକାଲି କୋଡ଼ିଂ ଆଉ ପ୍ରୋଗ୍ରାମିଂ କେତେ କଷ୍ଟ। ଏପଟେ ଦେଖିଲା ବେଳକୁ ମୋ ଭାଇ ଏଠି ରୋଷେଇ କରୁଛି। କେତେ ଦିନ ପରେ ପିଲାଟା ଆଜି ରୋଷେଇ ଘରେ ପଶି, ଦେଖିପାରୁଥିବେ, ରୋଷେଇ ଘରେ ପଶିବ ମାନେ ରୋଷେଇ ଘର ପୁରା ବର୍ବାଦ। କେମିତି ମସଲା କରୁଛି ମ୍ୟାଗି ପାଇଁ। ମ୍ୟାଗିରେ ଆମେ ସାଧାରଣତଃ ଫୁଟେଇ କିଛି ଗୋଟେ କରିଦେଉ, ପାଣି ପକାଉ ଟିକେ, ଫୁଟେଇ ଫୁଟେଇ ଦେଲେ ମ୍ୟାଗି ଆମର ବଢ଼ିଆ ହେଇଯାଏ। କିନ୍ତୁ ୟାଙ୍କର ମସଲା ପଡ଼ିବ। ଭାଇ ଆମର ରୋଷେଇ ଘରେ ପଶି ପଶି ପୁରା ଜାଣି ଦେଇଛନ୍ତି କେଉଁଠି କ'ଣ ଅଛି। ଆଉ ଆର ବେଶୀ ମସଲା ପଡ଼େ। ଯାହା ବି ଖାଇବା କରେ, ସ୍ପାଇସି ଖାଇବା କରେ ଆଉ ବହୁତ ମସଲା ପଡ଼େ, ବହୁତ ରାଗ ହେଇଥାଏ। ହଁ, ଟେଷ୍ଟ ଥାଏ, କିନ୍ତୁ ରାଗ, ତେଲ ମସଲା ଅଧିକ, ଯେଉଁଟାକି ଦେହ ପାଇଁ ଏତେ ଭଲ ନୁହେଁ। ଏତେ କାମ କରିଛି, ଆର ହାତ ବି ପୋଡ଼ିଯାଇଛି, ଦେଖିପାରୁଛନ୍ତି। ଏଠି କୋଲଗେଟ୍ର ପେଷ୍ଟ ବି ଲଗେଇଛି। ଏବେ ଦେଖୁଛନ୍ତି ଇଏ ଆଉ ମୁଁ, ଆମେ ଦୁଇ ଜଣ। ମୁଁ ଏଠି ହାଇଟ୍ର ଚେକ୍ କରୁଥିଲି। ମୁଁ ଆଠୁ ବଡ଼, କିନ୍ତୁ ଇଏ ମୋଠୁ ବଡ଼ ଦେଖାଯାଉଛି ହାଇଟ୍ରେ, ଯେହେତୁ ବଡ଼। ଆଉ ଏପଟେ ଦେଖିଲା ବେଳକୁ ମୋ ମାମା ଏଠି ପରିବା କଟା ଛାଡ଼ି ଫୋନ୍ ଦେଖୁଛି। ଆମେ ଯଦି ଦେଖିବୁ, ଆମକୁ କେରେ କେରେ ହେବ, କ'ଣ ସବୁବେଳେ ଫୋନ୍ ଦେଖୁଛ? ଏବେ ନିଜେ ଦେଖୁଛି। ନାଇଁ ନାଇଁ, ସେ ଫୋନ୍ ଦେଖୁନି, ସେ ରେସିପି ଶିଖୁଛି। ଗୋଟେ ନୂଆ ରେସିପି ଛତୁର କରିବ। ତ ଏପଟେ ତାଙ୍କ କାମ ଚାଲିଥିଲା, ମୁଁ ଏପଟେ ଆସି ଟିକେ ଦେଖିଦେଲି ଆମ ପରିବେଶକୁ। ଏମିତି ସବୁଜ ସୁନ୍ଦର ପରିବେଶ, ଆମ ଘର ପୁରା ସାଇଡ଼୍ ଦେଖିପାରୁଥିବେ ଏଇଟା। ତାପରେ ରୋଷେଇ ଆମର ଭାଇ ସାରି ଦେଇଥିଲେ, ମ୍ୟାଗି ବନି ଯାଇଥିଲା, ମସଲା ମ୍ୟାଗି। ୟାକୁ ଦେଖିକି ତ ଭାବୁଥିଲି, ହଁ, ଦେଖିବା କ'ଣ ହେଇଥିବ। ସେଥିପାଇଁ ମୁଁ ଆଉ ନ ରହିପାରି ଟିକେ ଟେଷ୍ଟ କରିବାକୁ ଲାଗିଲି। ନିଜେ ନ କଲେ କ'ଣ ହେଲା, ଅନ୍ୟ ଜଣେ କରିଛୁ ମାନେ ତାକୁ ଟିକେ ଖାଇକି ଭଲ କରିଦେଲି, ସେ ଆରଥର କରିବ, ମୋର ଟିକେ କାମ କମ୍ ପଡ଼ିଯିବ। ସେ ଯାହା ବି ହଉ, ମ୍ୟାଗିଟା ବହୁତ ଭଲ ହେଇଥିଲା। ଦେନ୍ ତାପରେ ହାଏ ଫ୍ରେଣ୍ଡସ୍, ତ ଦିନ 2ଟା ପରେ ଖାଇସାରିକି ମୁଁ କୁଆଡ଼େ ବାହାରୁଛି ସେଟା ଦେଖିବାକୁ ଚାହୁଁଛନ୍ତି? ତ ଆଗକୁ ଚାଲନ୍ତୁ, ଦେଖିବେ। ତ ଘରୁ ବାହାରି ଚାଲିଗଲି ମୁଁ ମୋର ଗନ୍ତବ୍ୟ ସ୍ଥଳକୁ। ମୁଁ କୁଆଡ଼େ ଯାଉଛି ଦେଖିପାରୁଥିବେ ଏବେ। ଏଇଟା ହେଉଛି ମୋର ଗୁରୁକୁଳ, ମାନେ ମୋର ସଙ୍ଗ୍ କ୍ଲାସ୍। ଏଠି ମୁଁ ଆସିଛି ପ୍ରାୟ 3ଟା ପାଖାପାଖି, A few କାରଣ ମୋର moments ଗୋଟେ later. ଆଗକୁ ବହୁତ ବଡ଼ ପ୍ରୋଗ୍ରାମ୍ ଅଛି ଭୁବନେଶ୍ୱରରେ ଜୟଦେବ ଭବନରେ। ସେଥିପାଇଁ ଆମର ପ୍ରାକ୍ଟିସ୍ ପୁରା ଜୋରଦାର ଚାଲିଛି। ସେଥିପାଇଁ ମୁଁ ପଳେଇ ଆସିଥିଲି ମୋ ସଙ୍ଗ୍ କ୍ଲାସ୍କୁ। ଦେଖିପାରୁଥିବେ କେତେ ସବୁଜ ସୁନ୍ଦର ପରିବେଶ ଆମ ଗୁରୁକୁଳଟି। ତ ମୁଁ ଆଉ ଅପେକ୍ଷା ନ କରି ଚାଲିଗଲି। ପିଲାମାନେ ସବୁ ଆସିଥିଲେ, ଦେଖିପାରୁଥିବେ ଚପଲ ଥୁଆ ହେଇଛି। ତ ମୁଁ ଆଉ ୱେଟ୍ ନ କରିପାରି ଭିତରକୁ ବି ଚାଲିଗଲି, ମାନେ ପ୍ରବେଶ କରିଦେଲି। ପ୍ରବେଶ କଲା ପରେ ଇଏ ଆମର ଭିତର ପରିସର। ସବୁ ପିଲାମାନେ ଆସି ବସି ପଡ଼ିଛନ୍ତି। ଇଏ ଆମର ନୂଆ ଅତିଥି ଆସିଛନ୍ତି, କାରଣ ଇଏ ବି ଆମ ସହ ଗାଇବେ। ଏଠି ଆମର ଜ୍ୟୋତିନାନୀ ଏଠି ମୋ ପାଇଁ ଲସି ରଖିଥିଲେ, ସେ ଲସି ପିଉଛନ୍ତି। ଆଉ ଏଠି ଶୁଭ, ସିଏ ବି ଲସି ପିଉଛି, କାରଣ ସାର୍ ଆମ ପାଇଁ, ସମସ୍ତଙ୍କ ପାଇଁ ଲସି ଆଣିଥିଲେ ଟିକେ ଗରମରେ ଥଣ୍ଡା ହେବା ପାଇଁ। ମୋତେ ବି ଲସି ଦେଇଥିଲେ, କିନ୍ତୁ ଏଇଟା ଦହି ଲସି ଭଳିଆ ଲାଗୁନଥିଲା, କିଛି ଅଲଗା ଫ୍ଲେଭର୍ ଥିଲା, ଗୋଟେ କ୍ରିମ୍ ଫ୍ଲେଭର୍। ତାପରେ ସାର୍ ଆସିଲେ। ଏପଟେ ଆମର ତାନପୁରା ଆଉ ମର୍ଦଲର ଚେକ୍ ଚାଲିଥିଲା। ଆମ ସ୍କେଲ୍ ଅନୁଯାୟୀ ଟିକେ ଚେକ୍ ଚାକ୍ କରୁଥିଲେ। ତାପରେ ଆମକୁ ଗୀତ ବି ଶିଖା ହେଲା। ଆକ୍ଚୁଆଲି ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ତରଫରୁ ଆମର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ହେବାର ଥିଲା, ଓଡ଼ିଶୀ ବିଚିତ୍ରା ସଙ୍ଗୀତର, ଯେଉଁଟାକି ବହୁତ ମାନ୍ୟ ଲୋକମାନେ ଆସୁଥିଲେ, କଳାକାରମାନେ ଆସୁଥିଲେ। ସେଥିପାଇଁ ଆମକୁ ବହୁତ ଭଲସେ ପ୍ରାକ୍ଟିସ୍ କରିବାର ଥିଲା। ତ ଭଲସେ ପ୍ରାକ୍ଟିସ୍ ବି ହେଇଯାଇଥିଲା, because ଏଇଟା ଲାଷ୍ଟ ଥିଲା। ତାପରେ ଆମେ ବାହାରି ପଡ଼ିଥିଲୁ ଘରକୁ। ଘରକୁ ଗଲା ବାଟରେ ଏଠି ଆମର କଥାବାର୍ତ୍ତା ଚାଲିଥିଲା, ସମସ୍ତେ ଫେରୁଥିଲେ। ତ ମୁଁ ବି ଆଉ କ'ଣ କରିବି? ମୁଁ ତ ବାବାଙ୍କ ସହ ଆସିଥିଲି। ବାବାଙ୍କୁ କଲ୍ କରିଦେଲି, ବାବା ଆସିଗଲେ, ମୋତେ ନେଇଗଲେ, ମୁଁ ଚାଲିଗଲି। ଏଇଠି ରହିଲା ମୋ ବ୍ଲଗ୍। ଟାଟା।